ଆସିଗଲା ବଡ଼ ଖବର। ଆପଣମାନେ ଏ ସମ୍ପର୍କରେ ଜାଣିବା ନିହାତି ଦରକାର। ପ୍ରଦୂଷଣ ପ୍ରମାଣପତ୍ର ଥିଲେ ଏବେ ପୂର୍ବ ଜରିମାନାକୁ ଛାଡ଼ କରାଯିବ। ଦେଖନ୍ତୁ, ଗାଡ଼ିର ନୂଆ ପ୍ରଦୂଷଣ ପ୍ରମାଣପତ୍ର ବା ଯେଉଁ ପିୟୁସି ସାର୍ଟିଫିକେଟ୍ କହୁଛୁ, ତା ବାହାର କରିବା ପାଇଁ ହେଲେ ପୂର୍ବରୁ ଥିବା ପ୍ରଦୂଷଣ ନିୟମ ଉଲ୍ଲଂଘନ ଜନିତ ଯାହା ବି କିଛି ଜରିମାନା ଥିବ, ତାକୁ ସରକାରଙ୍କ ପକ୍ଷରୁ କ୍ଷମା କରିଦିଆଯାଉଛି। ଆଉ ଟିକେ ଆକୁ ସରଳ ଭାଷାରେ ମୁଁ ବୁଝେଇ ଦେଉଛି। ମଝିରେ ସରକାରୀ ସ୍ତରରୁ ଖବର ଆସିଥିଲା, ଯେଉଁମାନଙ୍କ ଗାଡ଼ିର ପ୍ରଦୂଷଣ ସାର୍ଟିଫିକେଟ୍ ନାହିଁ, ପ୍ରଦୂଷଣ ସାର୍ଟିଫିକେଟ୍ ବନେଇ ନିଅନ୍ତୁ। କିନ୍ତୁ ସାର୍ଟିଫିକେଟ୍ଟି ବନେଇବା ପାଇଁ ହେଲେ ପୂର୍ବରୁ ଆପଣଙ୍କ ଗାଡ଼ିରେ ଯଦି ଅନ୍ୟ କୌଣସି ଚାଲାଣ ଜନିତ ଜରିମାନା ଲାଗିଥିବ, ତାକୁ ଆପଣ ଯେପର୍ଯ୍ୟନ୍ତ ପେମେଣ୍ଟ ନ କରୁଛନ୍ତି, ପିୟୁସି ସାର୍ଟିଫିକେଟ୍ ବନେଇ ପାରିବେ ନାହିଁ ବା ପଲ୍ୟୁସନ୍ ସାର୍ଟିଫିକେଟ୍ ବନେଇ ପାରିବେ ନାହିଁ। କିନ୍ତୁ ଏବେ ରାଜ୍ୟ ପରିବହନ ପ୍ରାଧିକରଣ ସୂତ୍ରରୁ ଏକ ବଡ଼ ଖବର ଆସିଛି। ଦେଖନ୍ତୁ, ଯେଉଁମାନଙ୍କ ଗାଡ଼ିରେ ପୂର୍ବରୁ ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲା, ସେଇ ଯୋଗୁଁ ଯଦି ଆପଣଙ୍କ ଗାଡ଼ିର କୌଣସି ଫାଇନ୍ କଟିଥାଏ, ଚାଲାଣ କଟିଥାଏ ପ୍ରଦୂଷଣ ଜନିତ ସମସ୍ୟାକୁ ନେଇକି, ତାହେଲେ ଏବେ ଜାଣି ରଖନ୍ତୁ, ଆପଣଙ୍କୁ ପ୍ରଦୂଷଣ ପ୍ରମାଣପତ୍ର ମିଳିଯିବ। ଆଉ ସେଇ ଯେଉଁ ଜରିମାନା ବା ଚାଲାଣ କଟିଥିଲା ପ୍ରଦୂଷଣ ପ୍ରମାଣପତ୍ରର ବୈଧ ନଥିଲା ବୋଲି, ତାକୁ ବି ଆପଣଙ୍କୁ ଛାଡ଼ କରିଦିଆଯିବ, ମାଫ କରିଦିଆଯିବ। ଦେଖନ୍ତୁ, ଏଇ ଗତ 10 ଦିନ ମଧ୍ୟରେ ପାଖାପାଖି 3000 ଲୋକଙ୍କର 10 କୋଟି ଟଙ୍କାର ଚାଲାଣ ବି କ୍ଷମା କରିଦିଆ ସରିଲାଣି, ତାଙ୍କୁ ଛାଡ଼ି ଦିଆ ସରିଲାଣି। ତେଣୁ ପ୍ରଥମ କଥା, କେବଳ ପ୍ରଦୂଷଣ ଜନିତ ଯଦି ଆପଣଙ୍କୁ ଚାଲାଣ କଟିଥିବ, ତାହା ହିଁ କ୍ଷମା ଦିଆଯିବ। ଅନ୍ୟାନ୍ୟ ଯଦି କେସ୍ରେ ଜଡ଼ିତ ହୋଇକି ଆପଣଙ୍କର ଚାଲାଣ କଟିଥାଏ, ତାକୁ ଆପଣଙ୍କୁ ପେମେଣ୍ଟ କରିବା ବାଧ୍ୟତାମୂଳକ। ଏଠି ଆଉ ଗୋଟେ କଥା ମଧ୍ୟ ଯୋଡ଼ାଯାଇଛି। ଅନ୍ୟାନ୍ୟ ଚାଲାଣ ଯଦି ସବୁ କଟିଥାଏ, ପ୍ରଥମେ ତ ଅନ୍ୟାନ୍ୟ ଚାଲାଣ ଗୁଡ଼ିକୁ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ତାପରେ ରେଷ୍ଟ ଯଦି ପ୍ରଦୂଷଣ ଜନିତ କୌଣସି ଚାଲାଣ ଆପଣଙ୍କର ଥିବ ଗାଡ଼ିରେ, ତାହେଲେ ତାପରେ ଶେଷରେ ଯାଇକି ତାକୁ ଛାଡ଼ି ଦିଆଯିବ ବା ମାଫ କରିଦିଆଯିବ। ଦେଖନ୍ତୁ, ଏପ୍ରିଲ 1 ଯାଏଁ ଏବେ ସରକାର ସମୟ ଦେଇଛନ୍ତି। ଯେଉଁମାନଙ୍କ ଗାଡ଼ିର ପ୍ରଦୂଷଣ ସାର୍ଟିଫିକେଟ୍ ନାହିଁ, ବନେଇ ନିଅନ୍ତୁ। ଏପ୍ରିଲ 2ରୁ ଗାଡ଼ି ଯାଞ୍ଚ କଡ଼ାକଡ଼ି ହେବା ପାଇଁ ଯାଉଛି। ସେ ସମୟରେ ଯଦି ଆପଣ ଧରା ପଡ଼ୁଛନ୍ତି, ପ୍ରଦୂଷଣ ଜନିତ କେବଳ ଭୁଲ ପାଇଁ 10,000 ଟଙ୍କାର ଫାଇନ୍ ଗଣିବେ। ଦେଖନ୍ତୁ, ଏ ନେଇ ପରିବହନ ବିଭାଗ ତରଫରୁ ସ୍ପଷ୍ଟ ସୂଚନା ଦିଆଯାଇଛି। ପ୍ରଦୂଷଣ ଜନିତ ଜରିମାନା ବି ଯେଉଁ ରହିଛି, ପୋଲିସ ମାନେ ଆଦାୟ କରିପାରିବେ ନାହିଁ। କେବଳ ହିଁ କେବଳ ପରିବହନ ଅଧିକାରୀଙ୍କ ଉପସ୍ଥିତିରେ ହିଁ ପ୍ରଦୂଷଣ ଜନିତ ଜରିମାନା କଟାଯାଇପାରିବ। ତେଣୁ ଏପ୍ରିଲ 1 ଯାଏଁ ସମସ୍ତଙ୍କ ହାତରେ ସମୟ ରହିଛି। ଆପଣଙ୍କର ଦୁଇ ଚକିଆ ଯାନ ଥାଉ, ତିନି ଚକିଆ ଥାଉ କି ଚାରି ଚକିଆ ଥାଉ କି କୌଣସି ବଡ଼ ଗାଡ଼ି ଥାଉ, ଯଦି ଆପଣଙ୍କ ଗାଡ଼ିର ପୂର୍ବରୁ ପ୍ରଦୂଷଣ ଜନିତ ସମସ୍ୟା ପାଇଁ ଚାଲାଣ କଟିଥାଏ ବା ଆଉ ଅନ୍ୟାନ୍ୟ କୌଣସି ଚାଲାଣ ଯଦି ପେଣ୍ଡିଂ ଥାଏ, ଯାଆନ୍ତୁ, ନିଜ ଆରଟିଓ ସହିତ ଯୋଗାଯୋଗ କରନ୍ତୁ, ଯେତିକି ଚାଲାଣ ରହିଛି ତାକୁ ପେମେଣ୍ଟ କରିଦିଅନ୍ତୁ। ଆପଣଙ୍କର ଯଦି ପ୍ରଦୂଷଣ ଜନିତ ସମସ୍ୟା ପାଇଁ ପୂର୍ବରୁ ଚାଲାଣ କଟିଥାଏ, ଯେତିକି ବି ଚାଲାଣ ଥିବ, ସେ ସବୁ ଆପଣଙ୍କୁ ଫ୍ରିଲି ଛାଡ଼ କରିଦିଆଯିବ। ଆଉ ପ୍ରଦୂଷଣ ଜନିତ ସାର୍ଟିଫିକେଟ୍ଟି ଏବେ ସମସ୍ତେ ବନେଇ ନିଅନ୍ତୁ। ଏପ୍ରିଲ 1 ଯାଏଁ କୌଣସି ପ୍ରକାରର ପରିବହନ ଅଧିକାରୀ ବି ପ୍ରଦୂଷଣ ସାର୍ଟିଫିକେଟ୍ ଯାଞ୍ଚ କରିବେ ନାହିଁ। ଏପ୍ରିଲ 2ରୁ ଯାଞ୍ଚ କଡ଼ାକଡ଼ି ହେବା ପାଇଁ ଯାଉଛି। ସେତେବେଳେ ଯଦି ଆପଣ ଧରା ପଡ଼ୁଛନ୍ତି, ମୋଟା ରକମର ଫାଇନ୍ ମଧ୍ୟ ଗଣିବେ। ତା ସହିତ ଟ୍ରାଫିକ୍ ରୁଲ୍ସକୁ ନେଇକି ବି ଆ ପୂର୍ବରୁ ଆମମାନେ କଥା ହେଇଛୁ। କେଉଁ ଭୁଲ ପାଇଁ କେତେ ଟଙ୍କାର ଆପଣଙ୍କୁ ଜରିମାନା ବା ଫାଇନ୍ ଦେବା ପାଇଁ ପଡ଼ିବ, ଆ ଉପରେ ପୁରା ଲିଷ୍ଟ ମଧ୍ୟ ଆସିସାରିଛି। ଯାଆନ୍ତୁ, ଚ୍ୟାନେଲରେ ଭିଡ଼ିଓଟି ରହିଛି, ଦେଖନ୍ତୁ, ବହୁତ କିଛି ଇନଫର୍ମେସନ୍ ପାଇପାରିବେ। ଆଉ ଆମ ଭିଡ଼ିଓ ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।